ପିଲାମାନେ ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଛୁଞ୍ଚି ଗଲା କୁଆଡ଼େ। ଆଗରୁ ଚଢ଼େଇମାନଙ୍କର ଡେଣା ନଥିଲା। ସେମାନେ ଭୂଇଁ ଉପରେ ଚାଲୁଥିଲେ। ଦେବତା ଚିଲକୁ ଡାକିଲେ, କହିଲେ ଏ ଡେଣା ଗୁଡ଼ାକ ନେ, ଛୁଞ୍ଚି ସୂତା ନେ, ସବୁ ଚଢ଼େଇଙ୍କୁ ଦେବୁ, ନିଜ ନିଜ ଡେଣା ସିଲେଇ କରିନେବ। ଚିଲ ସବୁ ଚଢ଼େଇଙ୍କୁ ଡାକିଲା, ଗୋଟିଏ ଗୋଟିଏ ଡେଣା ଦେଲା, ଆଉ ପ୍ରଥମ ଜଣକୁ ଛୁଞ୍ଚି ସୂତା ଦେଲା। ଜଣ ଜଣ କରି ଛୁଞ୍ଚି ସୂତା ନେଲେ, ଡେଣା ସିଲେଇ କରି ଫେରାଇ ଦେଲେ। ଶେଷକୁ ରହିଗଲା କୁକୁଡ଼ା। ସେ ଛୁଞ୍ଚି ସୂତା ନେଲା ଆଉ ହଜେଇ ଦେଲା। ଚିଲ ରାଗିଗଲା, କହିଲା ମକର ବେଳକୁ ସମୟ ଦେଲି, ଛୁଞ୍ଚି ସୂତା ଫେରାଇବୁ, ନହେଲେ ତୁମ ଖବର ବୁଝିବି। ସେହିଦିନଠାରୁ କୁକୁଡ଼ାମାନେ ତାଙ୍କ ଦୁଇ ଗୋଡ଼ରେ ପତ୍ରଗଦା, କୁଟାଗଦା ଅଳିଆକୁ ରାମ୍ପୁଡ଼ୁଛନ୍ତି। ଛୁଞ୍ଚି ସୂତା ଖୋଜୁଛନ୍ତି, ଆଜିଯାଏ ପାଇନାହାନ୍ତି। କୁକୁଡ଼ା ଛୁଞ୍ଚି ସୂତା ଫେରାଇ ନଥିବାରୁ ଚିଲ ରାଗିଛି ଆଉ କୁକୁଡ଼ା ଛୁଆଙ୍କୁ ଝାମ୍ପି ନେଉଛି।